ଯୋଜନା ନୂଆ ସ୍କିମ୍ରେ ମିଳିବ ଏହି ନୂଆ ଲାଭ କେଉଁମାନେ ପାଇବେ କେମିତି ଆବେଦନ କରିପାରିବେ ସେହି ବିଷୟରେ ଜାଣି ରଖନ୍ତୁ ବନ୍ଧୁଗଣ ଆମେ ଆଜି ଆପଣମାନଙ୍କୁ କହିବୁ କି କାଳିଆ ଯୋଜନାର ନୂଆ ସ୍କିମ୍ ଗୁଡ଼ିକ ବିଷୟରେ ତେବେ ଏଥିରେ କୁହାଯାଇଛି କି ପୁଣି ଥରେ ଚାଷୀମାନଙ୍କୁ ଛଅ ହଜାର ଟଙ୍କା ମିଳିବା ପାଇଁ ଯାଉଛି ଏହିସବୁ ସୂଚନାର ସତ୍ୟତା ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ ତେବେ ଯାହା ନୂଆ ରିପୋର୍ଟ ରହିଛି ଓମ୍ଫେଡ଼ ଦୁଧ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ଼ ସହାୟତାରେ ଘୋଷଣା କରିଛନ୍ତି ଏହାର ଅର୍ଥ ହେଉଛି ଏହି ସହାୟତାରେ ସବୁ ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦ ସର୍ବାଧିକ ଛଅ ହଜାର ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ ଏହି ଯୋଜନାରେ ପାଖାପାଖି ଏକ କୋଟି ଟଙ୍କା ଖର୍ଚ୍ଚ କରାଯିବ ତେବେ ଏହି ସ୍କିମ୍ ଦ୍ଵାରା ରାଜ୍ୟର ଏକ ଲକ୍ଷ କୋଡିଏ ହଜାର ଲୋକମାନେ ଉପକୃତ ହେବେ କୋଭିଡ ସମୟରେ ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏହି ସ୍କିମ୍ ମାଧ୍ୟମରେ ବହୁତ ଲୋକମାନଙ୍କୁ ସୁବିଧା ମିଳିପାରିବ ବୋଲି ଆଶା କରାଯାଉଛି ଏହି ମହାମାରୀ କେବଳ ଓଡ଼ିଶା ନୁହେଁ ବରଂ ସାରା ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଇଛି ତେବେ ଏହି ସମୟରେ ଏତେ ପଇସା ଖର୍ଚ୍ଚ କରିବା କେତେ ଜୋରରେ ସଠିକ ଅଟେ ସେହି ବିଷୟରେ ଅର୍ଥନୀତି ବିଶେଷଜ୍ଞ ମାନେ ପ୍ରଶ୍ନ କରିଛନ୍ତି ସରକାର ଏହାର ଉତ୍ତରରେ କହିଛନ୍ତି କି ଯେଉଁ ସମୟରେ ଅନ୍ୟ ସବୁ ବିଭାଗରେ ଅର୍ଥନୀତିର ଅବସ୍ଥା অত্যন্ত সংকীর্ণ হয়েছি তে কিন্তু কেবল চাষ ক্ষেত্রে হি সান রয়েছে যে সময়ের সমস্ত হার মানি যাই ঘরে বসি পড়েছিল আমার চাষী ভাই মানে হি আমার অর্থনীতি কু টি ধরে সে নিজের উৎপাদন কাম এই সময় রোকিদে এসি মানে হচ্ছেন আমার অন্নদাতা আমি এই কথা মনে রাখবার রয়েছে কি আমাদের কত পয়সা রয়েছে আমি তাহলে খাইপার নাষি ভাই মান খুশি এবং সে কঠিন সময়ের সাহায্যে এই সহায়তার নিষ্পতি সরকার তবে এমিতি ভাবে নিষ্ঠার সহ বলিদান পাই মুখ্যমন্ত্রী নিজে প্রশংসা করে দেখা যায়